ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ତ ପୁରୀର ବହୁତ ସାରା ରେସିପି ନେଇ ଆସିଲିଣି ଆଉ ଏଇଟା ବି ଆଜି ଯେଉଁଟା ଆଣିଛି, ଏଇଟା ଗୋଟେ ପୁରା ୟୁନିକ୍ ବାଲା ରେସିପି। ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କ'ଣ ବନାଉଛି। ତ ଏଇଠି ମା ପୁରା ଫ୍ରେଶ୍ ଫ୍ରେଶ୍ ବାଲା ପୁଇ ତୋଳିକି ନେଇ ଆସିଥିଲେ ଆଉ ତାକୁ ଭଲସେ ଧୋଇକି କାଟିଦେଲେ। ଆଉ ଏଇଠି ହାଲକା ପାଣିରେ ଆଳୁ ଆଉ ବାଇଗଣ ତାକୁ ପୁରା ଲୁଣ ହଳଦୀ ଦେଇକି ସିଝେଇ ଦେଲେ। ସେ ପୁରା 90% ସିଝି ସାରିଲା ପରେ ଯେଉଁ ପୁଇ କାଟିକି ରଖିଥିଲେ, ସେଇଟା ପକାଇଦେଲେ। ପୁଇ ସିଝି ସାରିଲା ପରେ ଏଇଠି ଗୋଟେ ପେଷ୍ଟ ପକାଇଛନ୍ତି, ମାନେ ସୋରିଷ, କଳା ସୋରିଷ, ଧଳା ସୋରିଷ ଆଉ ରସୁଣ, ଗୋଟା ଜିରା, କଞ୍ଚା ଲଙ୍କା ପକାଇକି ତାକୁ ଭଲସେ ପୁରା କଷିଲେ। ଛତୁକୁ ଭାଜିକି ସେଇଟା ପକାଇ ସାରିଲା ପରେ କଢ଼ାରେ ହାଲକା ତେଲ, ଗୋଟା ଜିରା, କଟା ପିଆଜ ଆଉ ଏଇଠି ଟମାଟୋ ପେଷ୍ଟ ପକାଇଛନ୍ତି। ତ ତାକୁ ଟିକେ ମାନେ ଭଲସେ କଷିଲା ପରେ ଆଉ ଏଇଠି ମସଲା ନେଇଛନ୍ତି, ହଳଦୀ, ଗୁଣ୍ଡ ଲଙ୍କା, ଗରମ ମସଲା, ଆଉ କିଛି ବି ନେଇନାହାନ୍ତି, ଲୁଣ, କାହିଁକିନା ସେଟାରେ ପଡ଼ିଥିଲା। ତାପରେ ସେ ଯେଉଁ ଛତୁ ସବୁ ସେଗୁଡ଼ା ପକାଇ ଦେଇକି ପୁରା ଭଲସେ କଷିଦେଲେ। କ'ଣ କହିବା, ପୁରା ମଜା ଆସିଗଲା। ଆଉ କେଉଁମାନଙ୍କୁ ଏମିତି ଛତୁ ଆଉ ପୋଇକି ପସନ୍ଦ ଆଉ କେଉଁମାନେ ଖାଇଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ସତ କହିବି, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଗୋଟେ କଥା, ମୋ ମା' ଯାହା ବି ରାନ୍ଧିଲେ ହିଁ ମୋତେ ଟେଷ୍ଟି ଲାଗେ। ରହୁଛି, ବାଏ, ଟାଟା।